ପରମ ଅକ୍ଷର ବ୍ରହ୍ମ ସନାତନ ସନ୍ଥ ଶବଦ ସତ୍ୟ ସ୍ୱାମୀ ଜ୍ଞାନ ଅମୃତ। ମୁଖବନ୍ଧ। ସଂସାର ଜଞ୍ଜାଳ ଭିତରେ ମଣିଷ ବ୍ୟସ୍ତବହୁଳ କର୍ମରତ ହୋଇ ପରିବାର ପିଲାଛୁଆଙ୍କ ପାଇଁ ଅର୍ଥ ଉପାର୍ଜନରେ ସମୟ ଚାଲିଯାଏ। ତେଣୁ ଆଦିଗ୍ରନ୍ଥ ବେଦ, ଉପନିଷଦ, ଶ୍ରୀମଦ୍ ଗୀତା, ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ପୁରାତନ ଗ୍ରନ୍ଥ ଅନେକ ମୋଟା ମୋଟା ଅସଂଖ୍ୟ ପୃଷ୍ଠାରେ ହୋଇଛନ୍ତି। ସମୟ ଦେଇ ଅଧ୍ୟୟନ କରିବା ସହିତ ତା'ର ସାରମର୍ମକୁ ବୁଝି ଆଚରଣ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରେ ନାହିଁ। ତେଣୁ ସତ୍ୟଧର୍ମ ସନାତନ ପଥରେ ନିତ୍ୟ ଆଚରଣ କରି ବ୍ୟକ୍ତିଗତ ନିଜ ପରିବାରରେ ଧର୍ମ ସଂସ୍ଥାପନା ହୁଏ ନାହିଁ। ସେଥିପାଇଁ ଆଜିର ଅନେକ ସମାଜରେ ଅନେକ ଧର୍ମ ଆଚରଣ ତ୍ୟାଗ କରି ଅତ୍ୟାଧୁନିକ ଖାଦ୍ୟପେୟ କୁସଂସ୍କାର ପରିଚାଳନାକୁ ଆପଣାଉଛନ୍ତି, ଯେଉଁଥିରେ ପିତାମାତା ପରିବାରର ଅଶାନ୍ତି ଦେଖାଦିଏ। ଯେଉଁ ପିଲାମାନଙ୍କ ପାଇଁ ପିତାମାତା ଦିନରାତି ସୁଖ ସମୃଦ୍ଧି ପାଇଁ ଲାଗି ରୁହନ୍ତି, କିନ୍ତୁ ପିଲାମାନେ ପରିବେଶରେ କୁସଙ୍ଗରେ ପଡ଼ି ନଷ୍ଟ ଆଚରଣ କରୁଛନ୍ତି, ପିତାମାତାଙ୍କୁ ଦୁଃଖ କଷ୍ଟ ଦେଉଛନ୍ତି, ତାହାର ପ୍ରଭାବ ସମାଜରେ ଅନେକ ଦେଖିବାକୁ ମିଳେ। ଖାଲି ପାଠ ପଢ଼ିଲେ ସମାଜରେ ଭଲ ମଣିଷଟିଏ ଶିକ୍ଷିତ ହେବ ତାହା ସମ୍ପୂର୍ଣ୍ଣ ହୋଇନଥାଏ। ପାଠ ସାଙ୍ଗରେ ଧର୍ମପଥରେ ଅଗ୍ରସର ହେଲେ ପିତାମାତା ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବଢ଼ିଯାଏ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଆସେ। ତାହା କେବଳ ଧର୍ମପଥରେ ସମ୍ଭବ ହୁଏ। ଜ୍ଞାନମୃତ ନାମରେ ପରମ ପବିତ୍ର ପୁଣ୍ୟଗ୍ରନ୍ଥ 51 ବାଣୀ ସଂଖ୍ୟାରେ ଲିପିବଦ୍ଧ ହୋଇଅଛି, ଯେଉଁଥିରେ ପୁରାତନ ଧର୍ମଗ୍ରନ୍ଥ ପୁଣ୍ୟଗ୍ରନ୍ଥର ସାରମର୍ମ ସହଜ ସରଳ ଭାବରେ ବାଣୀ ସଂଖ୍ୟାରେ ସ୍ୱଳ୍ପାକାରରେ ବର୍ଣ୍ଣନା ଅଛି। ଅଧ୍ୟୟନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନିଶ୍ଚୟ। ଦୈନନ୍ଦିନ ଗୋଟିଏ ବାଣୀ ପାଠନ କରି ଜୀବନଚର୍ଯ୍ୟାର ଅନୁସରଣ ଅନୁକରଣରେ ବ୍ୟକ୍ତିଗତ, ଦାମ୍ପତ୍ୟ, ସାମାଜିକ, ରାଷ୍ଟ୍ରୀୟ ଜୀବନରେ ଉନ୍ନତି, ସୁଖ, ଶାନ୍ତି, ଧର୍ମ ସଂସ୍ଥାପନ ହୋଇପାରେ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ସତ୍ୟ ସ୍ୱାମୀ ଜଗନ୍ନାଥ।